ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଏକ ଅନୁରୋଧର ଗୀତ ମୁଁ ଗାଇବା ପାଇଁ ଚେଷ୍ଟା କରିବି। ଗୀତଟି ଅନୁରୋଧ କରିଥିଲେ ଆମ କଲେଜର ଦେବୁ। ଗୀତଟି ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ବହୁତ କଷ୍ଟ ଗୀତଟା। ତ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତ ଦେହରେ କିଛି ଫୁଲ, ମୋ ଆଗରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମୋତେ ବହି ବହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକିରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକିରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ। ଧନ୍ୟବାଦ।